ଚତୁର୍ଦ୍ଧା ମୂରତିଙ୍କ ତିନି ରଥ ଆମ ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ। ରଥ ନିର୍ମାଣ ଓ ଏହାର ଶାସ୍ତ୍ରୀୟ ବିଶେଷତ୍ୱ। ଚକ ଅଖ ଯୋଡ଼ା ହେଇ ଚାରି ନାହାକା ତିନି ଭୂଇଁ ପାରାଭାଡ଼ି ପୋଟଳ ପ୍ରଭା ସିଂହାସନ ଶିଖର ଡମ୍ବରୁ କଳସ ବା ଓଲଟ ଶୁଆ ରଥ ନିର୍ମାଣର ପ୍ରତିଟି ମୁହୂର୍ତ୍ତ। ପ୍ରତିଦିନ ଆମେ ଦେଖାଇବୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ରଥଖଳା ଲାଇଭ ଦିନ 4:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।